ଅଭିମୁଖେ ରଥ ରଥରେ ବ୍ରାହ୍ମଣଙ୍କୁ ଦର୍ଶନ କରିବା ପାଇଁ ଏବେ ଆମେ ରଥର ସମୀପବର୍ତ୍ତୀ ସ୍ଥାନରେ ପହଞ୍ଚିଗଲୁଣୁ। ଅଳ୍ପ ବାଟ ଏଠି ଶ୍ରୀମନ୍ଦିରର ଶୋଭା ଆପଣ ଦେଖିପାରୁଛନ୍ତି। ବବିସୁଧାଂଶୁ ବ୍ଲକ ତରଫରୁ ସହଦରପତି ବବି ମିଶ୍ର ଏବଂ ମୁଁ ଆମେ ଦୁଇ ଜଣ ଚାଲି ଚାଲି ଯିବା ଶୁଷ୍ୟ ସମୟରେ ଜଗନ୍ନାଥ ପଥରେ ବସିଛନ୍ତି। ସୁନ୍ଦର ଦର୍ଶନ ହୋଇଛି ଆମର ଭଲ ଦର୍ଶନ ଖଣ୍ଡ ହୋଇଛି ଆମେ ଏଇଟା ଏ ଦର୍ଶନଟି କରାଯାଉଛି ନୀଳାଦ୍ରି ବିଜେର ଦିନ ଦିବସର ଆମର ପ୍ରଥମାର୍ଦ୍ଧ ମାନେ 10 ପୂର୍ବରୁ ସକାଳ ଆମେ ଏଠି ଘରୁ 8 ବାହାରି ପୁରୀରେ ପହଞ୍ଚି 10 ଭିତରେ ଦର୍ଶନ କରୁଛୁ। ଏହି ଦର୍ଶନ ସମୟରେ ଦେଖନ୍ତୁ ଆପଣ ତିନି ରଥ ଦେଖିପାରୁଛନ୍ତି। ଭକ୍ତମାନେ କେମିତି ବିଭୋର ହୋଇ ପ୍ରଭୁଙ୍କୁ ଡାକୁଛନ୍ତି, ଦୁଇ ହାତକୁ ଉପରକୁ ଉଠେଇକି ପ୍ରଭୁଙ୍କୁ ଡାକୁଛନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ପ୍ରଭୁ ବଳଭଦ୍ରଙ୍କର ରଥ, ପ୍ରଭୁ ବଳଭଦ୍ର ପ୍ରବଳ ଇଏ ଆସିଲା ମା ସୁଭଦ୍ରାଙ୍କର ରଥ, ସୁମା ସୁଭଦ୍ରା ସୁମା ସୁଭଦ୍ରା ଏଇଟା ଆପଣ ଦେଖୁଛନ୍ତି କାଳିଆ ଠାକୁର ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ତିନି ରଥ ଆମେ ଦେଖିପାରୁଛନ୍ତି ଆପଣ ତିନି ରଥ ଏବେ ଟେରା ବନ୍ଧା ହୋଇଯାଇଛି। ପ୍ରଭୁଙ୍କ ଉପରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବ, ତେଣୁ ଟେରା ଏଠି ବନ୍ଧା ହୋଇଯାଇଛି। ଆଉ ନାକ ଆସି ନାକ ଜଣା ଲାଗିଥିବା ଫଳରେ ଆମେ ଟିକିଏ ଭଲ ଭାବରେ ଦେଖିପାରୁନୁ। ଏଇଠି ପଡ଼ିଥିବେ ଦେଖନ୍ତୁ ଆପଣ ସୁନ୍ଦର ଦେଖାଯାଉଛି, ଫଟୋଟେ ମୁଁ ଆଣିଥିଲି ଦେଖୁଛି। ଜଗନ୍ନାଥଙ୍କର ଦର୍ଶନ ଭକ୍ତମାନେ ହାତ ପ୍ରସାରିତ କରି ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ପ୍ରଭୁଙ୍କୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମାୟ ବଳଭଦ୍ର ସୁଭଦ୍ର ଏବଂ ଜଗନ୍ନାଥାୟ ତେଣୁ ଏଇ ଜଗନ୍ନାଥଙ୍କୁ ଆମେ ନମସ୍କାର କରିବା କରୁଛେ। ଏ ମା ସୁଭଦ୍ରିକା ସୁଭଦ୍ରା ତାଙ୍କ ରଥ ବିରାଜିତ ଅଛନ୍ତି, ତାଙ୍କ ସେବକମାନେ ତାଙ୍କୁ ଘେରି ଦେଇଛନ୍ତି। ସୁଭଦ୍ରିଙ୍କ ଟେରା ବନ୍ଧା ହୋଇଛି, ସେଠି ମଧ୍ୟ ଭୋଗ ନବି ପାଳନ କରାଯାଉଛି। ବହୁ ଭକ୍ତ ନିଜର କ୍ୟାମେରା ଲେନ୍ସରେ ଉଠେଇଛନ୍ତି, ପ୍ରଭୁଙ୍କର ଏଇ ଦୁର୍ଲଭ ଚିତ୍ରକୁ ଉତ୍ତୋଳନ କରୁଛନ୍ତି। ଶୁଭାଶୀର୍ବାଦ ଗ୍ରହଣ କରିବା ସହିତ ପ୍ରଭୁଙ୍କର ଦୁର୍ଲଭ ଚିତ୍ରକୁ ନିଜର କ୍ୟାମେରା ଲେନ୍ସରେ ତୋଳି ନେଉଛନ୍ତି। ଏ ପ୍ରଭୁ ବଳଭଦ୍ର ଡାକୁ ଆସିବା କରିବା ଲାଗିଥିବା ସମୟରେ ଟେରା ମଧ୍ୟ ବନ୍ଧା ହୋଇଛି। ସକାଳର ଦୃଶ୍ୟ ଆଜି 9:10 ଭିତରର ଦୃଶ୍ୟ। ଆଜି ଏଠି ଶେଷ ମାନେ ରଥରେ ଆଜି ଶେଷ ଦର୍ଶନ 4 ବେଳକୁ ମଧ୍ୟ ଆରମ୍ଭ ହେବାର ଯେଉଁ ତାଙ୍କର ନିର୍ଦ୍ଧାରିତ କରାଯାଇଛି। ପ୍ରଭୁ ନୀଳାଦ୍ରି ବିଜେ କରିବେ, ପ୍ରଭୁ କୁଟିପୁଆଣ୍ଡରେ ବିଜେ କରିବେ, ସେଥିପାଇଁ ଆପଣମାନେ ତାଙ୍କର ଯେଉଁ ଚାରମାଳ ହୁଏ ସେ ଚାରମାଳ ପାଇଁ ସେ ଯେଉଁ ସାମଗ୍ରୀ ଗୁଡ଼ିକ ମଧ୍ୟ ଆସି କଥା ଥୁଆଯାଇଛି। ସୁଭଦ୍ରା ଆପଣମାନେ ନୀଳାଦ୍ରି ବିଜେ ପୂର୍ବର ଏ ଚିତ୍ର ଗୁଡ଼ିକ ଅବଲୋକନ କରନ୍ତୁ। ଆଉ ମୋର ବ୍ଲଗ୍କୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଜଗନ୍ନାଥ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ସାଧାରଣ ଜନତାଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାକୁ ଆଶୀର୍ବାଦ କରନ୍ତୁ, ଭାରତବର୍ଷକୁ ଆଶୀର୍ବାଦ କରନ୍ତୁ, ବିଶ୍ୱକୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।